ନମସ୍କାର ଦର୍ଶକ ବନ୍ଧୁ। ବିଶ୍ୱ ଦେଖିଲା ୱାର୍ମ ଅପ୍ ମ୍ୟାଚ୍ରେ ମହମ୍ମଦ ସାମିଙ୍କ ଯାଦୁ। ୱାର୍ଲଡ କପ୍ର ୱାର୍ମ ଅପ୍ ମ୍ୟାଚ୍ରେ ବିଚକ୍ଷଣ ବୋଲିଂ କରି ସମାଲୋଚକଙ୍କ ମୁହଁରେ ତାଲା ମାରିଛନ୍ତି ମହମ୍ମଦ ସାମି। ସିଲେକ୍ଟର କମିଟି ୱାର୍ଲଡ କପ୍ ଦଳ ଘୋଷଣା ବେଳେ ସାମିଙ୍କୁ ଭରସା କରିନଥିଲା ଏବଂ ତାଙ୍କୁ ରଖିଥିଲା ଷ୍ଟାଣ୍ଡ ବାଇରେ। ହେଲେ ବୁମରା ଓ ଚହର ଆହତ ହୋଇ ଦଳରୁ ବାଦ ପଡ଼ିବା ପରେ ସୁଯୋଗ ଜୁଟିଥିଲା ମହମ୍ମଦ ସାମିଙ୍କ ଭାଗ୍ୟରେ। ଆଉ ଏହି ସୁଯୋଗର ଫାଇଦା ଉଠାଇ ଶେଷ ଚାରି ବଲରେ ଚାରି ୱିକେଟ୍ ନେଇ ନିଜର ଦକ୍ଷତା ଦେଖାଇଥିଲେ ଚୟନକର୍ତ୍ତାଙ୍କୁ। ଅଷ୍ଟ୍ରେଲିଆ ବିପକ୍ଷ ପ୍ରଥମ ୱାର୍ମ ଅପ୍ ମ୍ୟାଚ୍ରେ ଟସ୍ ହାରି ପ୍ରଥମେ ବ୍ୟାଟିଂ କରିଥିଲା ଟିମ୍ ଇଣ୍ଡିଆ। ଭାରତୀୟ ଦଳ ପ୍ରଥମେ ବ୍ୟାଟିଂ କରି 20 ଓଭରରେ 7 ୱିକେଟ୍ ହରାଇ 186 ରନ୍ ସଂଗ୍ରହ କରିପାରିଥିଲା। ଭାରତ ପକ୍ଷରୁ ସର୍ବାଧିକ କେଏଲ୍ ରାହୁଲ 33 ବଲରୁ 57 ଏବଂ ସୂର୍ଯ୍ୟ 33 ବଲରୁ 50 ରନ୍ ସଂଗ୍ରହ କରିଥିଲେ। ଅଷ୍ଟ୍ରେଲିଆ ପକ୍ଷରୁ ରିଚାର୍ଡସନ୍ ସର୍ବାଧିକ ଚାରି ୱିକେଟ୍ ହାସଲ କରିଥିଲେ। 187 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରି ଟିମ୍ ଅଷ୍ଟ୍ରେଲିଆ 18 ଓଭରରେ ମାତ୍ର ଚାରି ୱିକେଟ୍ ହରାଇ 171 ରନ୍ ସଂଗ୍ରହ କରିସାରିଥିଲା। ବିଜୟ ପାଇଁ ଟିମ୍ ଅଷ୍ଟ୍ରେଲିଆକୁ ଆଉ 12 ବଲରେ ମାତ୍ର 16 ରନ୍ ଆବଶ୍ୟକ ଥିଲା ଏବଂ ହାତରେ ଥିଲା ଆହୁରି ଛଅ ୱିକେଟ୍। ତାପରେ ଭାରତ ପକ୍ଷରୁ 19 ନମ୍ବର ଓଭର ବୋଲିଂ କରିବାକୁ ଆସିଥିଲେ ହର୍ଷଲ ପଟେଲ ଏବଂ ସେ 19 ଓଭରର ପ୍ରଥମ ବଲରେ 76 ରନରେ ବ୍ୟାଟିଂ କରୁଥିବା ଆରନ୍ ଫିଞ୍ଚକୁ ୟର୍କର ମାରି କ୍ଲିନ୍ ବୋଲ୍ଡ କରିଦେଇଥିଲେ ଏବଂ ତା ପରବର୍ତ୍ତୀ ବଲରେ ବିରାଟ କୋହଲି ଏକ ଅବିଶ୍ୱସନୀୟ ଡିରେକ୍ଟ ଥ୍ରୋ ମାରି ଟିମ୍ ଡେଭିଡକୁ ପାଭିଲିୟନର ରାସ୍ତା ଦେଖାଇଥିଲେ ଏବଂ ହର୍ଷଲ ପରବର୍ତ୍ତୀ ଚାରି ବଲରେ ମାତ୍ର 5 ରନ୍ ବ୍ୟୟ କରିଥିଲେ। ଅଷ୍ଟ୍ରେଲିଆ ଏହି ମ୍ୟାଚ୍କୁ ଜିତିବା ପାଇଁ ଶେଷ ଓଭରରେ ମାତ୍ର 11 ରନ୍ ଆବଶ୍ୟକ କରୁଥିଲା ଏବଂ ହାତରେ ଥିଲେ ଚାରି ୱିକେଟ୍। ଏବଂ ଭାରତ ପକ୍ଷରୁ ବୋଲିଂ କରିବାକୁ ଆସିଥିଲେ ମହମ୍ମଦ ସାମି। 20ତମ ଓଭରର ପ୍ରଥମ ଦୁଇ ବଲରେ ମହମ୍ମଦ ସାମି ଚାରି ରନ୍ ଖର୍ଚ୍ଚ କରିସାରିଥିଲେ ଏବଂ ଅଷ୍ଟ୍ରେଲିଆକୁ ଏହି ମ୍ୟାଚ୍ରେ ବିଜୟ ହାସଲ କରିବା ପାଇଁ ଶେଷ ଚାରି ବଲରେ 7 ରନ୍ର ଆବଶ୍ୟକତା ଥିଲା। ପରବର୍ତ୍ତୀ ବଲ୍ଟିକୁ ପାଟ୍ କମିନ୍ସ ଲଙ୍ଗନ ଉପରେ ଏକ ଛକା ମାରିଥିଲେ ଏବଂ ଏହି ଛକାକୁ ଉଡ଼ନ୍ତା କ୍ୟାଚ୍ରେ ପରିଣତ କରିଥିଲେ ବିରାଟ କୋହଲି। ଏବଂ ପରବର୍ତ୍ତୀ ବଲରେ ଆଷ୍ଟନ ଆଗରଙ୍କୁ ମହମ୍ମଦ ସାମି କରିଥିଲେ ରନ୍ ଆଉଟ୍ ଏବଂ ପରବର୍ତ୍ତୀ ଦୁଇ ବଲରେ ଦୁଇ ୟର୍କର ସାହାଯ୍ୟରେ ଦୁଇ ୱିକେଟ୍ ହାସଲ କରିଥିଲେ ମହମ୍ମଦ ସାମି। ଶେଷ ଚାରି ବଲରେ ଚାରି ୱିକେଟ୍ ହାସଲ କରି ଭାରତକୁ ଜିତାଇ ଦେଇଥିଲେ ମହମ୍ମଦ ସାମି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରିବା ପାଇଁ ଆଦୌ ଭୁଲିବେ ନାହିଁ। ନମସ୍କାର, ଜୟ ଜଗନ୍ନାଥ।